ସେତେବେଳେ କରିନଥିଲି ମୁଁ ଜାଣିଥିଲି ବୋକା ଚୋଲା କାମଟା କୋଉଠି କେତେବେଳେ କରିଥିଲି। ଲାଷ୍ଟ ଇଏ କରିଦିଅ। ଆରେ ଭାଇ ମୁଁ ବ୍ଲଗରେ ପକେଇଥାନ୍ତି ଭିଡିଓ ଗୁରା ସେଇଥିପାଇଁ କହୁଥିଲି ଭିଡିଓ କରିବି ଏପର୍ଯ୍ୟନ୍ତ ବୋକା ଚୋଲା ଭିଡିଓ କିଛି କରିନାହାନ୍ତି। କଣ କହିବା ତମ ହାତରେ ମାଙ୍କଡ ହାତରେ ଶାଳ ଧରେଇ ଦେଇଛି ମୁଁ ହସୁଛି ଆହୁରି ମୁଁ ଲାଜ ନାହିଁ ମାଙ୍କଡ ହାତରେ ସତରେ ଶାଳ ଛାଡ ପଇସା ପତ୍ର ଦଉନାହାନ୍ତି ଫୋନ ପେ ପଇସା चलो मॉर्निंग शिफ्ट चिकन है बाहर चिन्ह भाई जी हाँ टाटा ମୋ ସାରା କାଇଁ ନାଗୁଛ ସକାଳଠୁ ଗଳ ଘଣ୍ଟିକା ତାଡ଼ି ଆଣିବୁ ଚିହ୍ନିଛ କି କୋଉ ଯାତ୍ରା ବାଟରେ ଥିଲା ଭାଇ ମୋର ଗୋଟେ ଫୁଲ ଗୋଟେ ଫଟୋ ଉଠାଉ କଣ ଉଠାଅ ଭଲ ଲାଗାଉଛ ସେକେଣ୍ଡ ଭାଉଜ ଆସିବ କି ଭାଉଜ ପୁରା ତଣ୍ଟି ଉପରେ ଠିଆ ଉଠେଇ ଦଉଛି ଗାଧେଇବ ଯା ଯାଉନ ଯା ଛାଡ଼ି ଦେଇ ଆସିବ ନା କଣ ଚାବି କୋଉଠି ଥିଲା ଚାବି କୋଉଠି ଥିଲା ଆରେ ତମେ ଶୋଇଥିଲ କାଲି ତମେ ରଖିଛ ମୁଁ ଶୋଇଥିଲି କାଲି ମୁଁ ଗଡ ବଡ ହଉଥିଲା ଶୋଇଥିଲି ଏଇଠି ମୁଁ ତ କାଲି 7ଟା ବେଳୁ ଆସିକି ଶୋଇଛି ଉଠିଲି ସାଣ୍ଟୋ ହାय ଯାଅ ସମସ୍ତଙ୍କର ମର୍ଣ୍ଣିଂ ସିଫ୍ଟ ମୁଁ କିନ୍ତୁ ମର୍ଣ୍ଣିଂରୁ ଉଠି ଯାଇଅଛି हेलो हाय नमस्कार जय जगन्नाथ मु आपनकर चौधरी साहब वेलकम करछु आउ गोटे नुआ ब्लॉग तो टाइम है सकाळ 5:40 नंदुआ किशोर उठी ड्यूटी गले आमर तो ड्यूटी उठी ना आज छुट्टी राखी बनिवा गाधे पदे टे राखी बांधिवा सकाळू आउ टे जाऊ तो सकाळू गाधे हेबनी गोपाल जो बेंगलोर पुणी जो ठंडा चान्स ही ना ये सकाळू गाधियार भाई चा फा पीवा जी शांतु नहीं आसो छाड़ा जा शांतु नहीं तार भी जो विकअप अच्छी मो रो आइले दिजन भाई चा पीवा बाहर चा फा पी के आसी तापर गाधुआ बाधुआ कर राखी पिंधिया कथा ता छड़ा मुझे रूम देखनी मोर रूमटा देखी मोर ये मो रूम यहाँ मो बेडरूम तो जमती देखी पारे ऊपर सिलिंग फैनटा मोर ना ओनर दे ना आमर अच्छी फिटिंग फैटिंग करने को आते संबल ना यहाँ मो रूम सेटा मु सेपटाला विंडोटा ये थुआई आमर आलेनाटा ये नंदु आ मुसौ ये प्राय जी अलिया हो पड़ी टोटाल ये शुंती किशोर भाई आउ शांतनु भाई ये आ छोट परिवार आ टोटाल डाइनिंग आम फास्ट 2 BHK नहीं 12-14 टका देखिए से रूम नहीं इलेक्ट्रिकल नाला बट रूम अनुसार एड़ा बड़ रूम नहीं कि भी करूँ कौन कहीं बैचलर लाइफ रे असना हम तुम जिते भी सफा कर रूम कचरा तो हम ऑब्वियसली आपर कथा कौन ना मु कौन पे मना करुच्ची माने बड़ रूम नवा को कौन पे मना कली जो आम 5-6 जन थी हाँ बड़ रूम नौला 4 जन से रूम को नेला बेलू 2 BHK
ରୁମ୍ଟା ଯେତେ ଅସନା ହେବ ତାକୁ ସଫା କରିବେ ଦେଖ ଯେମିତିକି ମୋର ମୁଁ ଏଇ କାଲି ଆସିଲି ରୋଷେଇ ସଫା କଲି ନା ଆଜି ସଫା କରିବି ସେମିତି ବି ଆଉ ଗୋଟେ କିଏ ଆସିବ ନନ୍ଦୁ ହଉ କି କିଶୋର ହଉ ସିଏ ବି ଡ୍ୟୁଟିରେ ଆସିବ ସିଏ ବି ଟାୟାର୍ଡ଼ ଥିବେ ରୁମ୍ ସଫା କରିବେନି ତାର ଆମ 3 ଜଣଙ୍କର ଗୋଟେ ସିଫ୍ଟ ହେଉଛି ବେଳେବେଳେ ଆମ 3 ଜଣ ଗୋଟେ ସିଫ୍ଟ ହେଲା ବେଳକୁ ଯଦି ଆମେ 3 ଜଣ ହିଁ ସଫା କରିବୁ ଶୋଇପଡ଼ିବୁ ଶାନ୍ତନୁ ଭାଇ ଡ୍ୟୁଟି ପଳାଇଥିବ ତ ସେ ରୁମ୍ ଗୋଟେ ଦିନ ସେମିତି ଅସନା ହେଇ ପଡ଼ିଲା ସେଥିପାଇଁ ବେଶୀ ବଡ଼ ରୁମ୍ ନ ନେଇକି ମୁଁ ଭାବିଲି 1 BHK ହିଁ ଠିକ୍ ତାପରେ ଏପଟ 1 BHKର ରେଟ୍ ଯେମିତି ସବୁ ସବୁ ପାଖାପାଖି 1 BHK ସବୁ 10,000 8,000 ମିଳୁଛି ମାନେ ସେମିତି ନାହିଁ କି 1 BHK ମିଳୁନି କମ୍ ରେଟ୍ରେ 7,000 6,000 ବି ମିଳୁଛି କିନ୍ତୁ ସେ 1 BHK ରହିହେବନି ତଳେ ଓନର୍ ରହୁଥିବ ଉପରେ ତମେ ରହୁଥିବ ଗୀତ ଟିକେ ବଜେଇ ପାରିବନି ସାଙ୍ଗ ପିଲା ରୁମ୍କୁ କେହି ଆସିପାରିବେନି ଚାରି ମାନେ ଚାରି ଭାଇ ମୁଁ ତ ସେମିତିଆ ଛୁଆ ନୁହଁ ମୁଁ ଏମିତିଆ ପିଲା କି ମୁଁ ରୁମ୍ରେ ରହୁଛି ମାନେ ମୋ ରୁମ୍କୁ ତ ସାଙ୍ଗ ପିଲା ଆସିବେ ଏମିତି ମୁଁ କାହା ରୁମ୍କୁ ଭିଜିଟ୍ କରୁଛି ସେମିତି ମୋ ରୁମ୍କୁ ବି କିଏ ଆସିବେ ସାଙ୍ଗ ପିଲା ହରିକା ମୁଁ ଯଦି ବାହାରେ ରହୁଛି ରୁମ୍ ଭଡ଼ା 10,000 ଦେଇକି ରହିବି ତାପରେ ବି ମୋତେ ଓନର୍ ଆସି କହୁଥିବ ନା ତମେ ଗୀତ ବଜାଅ ନା ତମେ ଇଣ୍ଡକ୍ସନ୍ ୟୁଜ୍ କର ନା ସାଙ୍ଗ ପିଲା ତମର କ'ଣ ପାଇଁ ଆସିଲେ ତାହେଲେ ଭାଇ ମୁଁ ରୁମ୍ କ'ଣ ପାଇଁ ନେଇଛି ମୁଁ ତ ହଷ୍ଟେଲରେ ରହିବା କଥା ନା ରୁମ୍ ନେଲି କ'ଣ ପାଇଁ ତମକୁ ପଇସା ଦେଉଛି କ'ଣ ପାଇଁ ତାହେଲେ ଯଦି ଏତେ ଆଲିଗେସନ୍ ତମେ ଲଗେଇବ ଛାଡ଼ ସେଥିପାଇଁ ମୁଁ ଏଇ ରୁମ୍ ହିଁ ଚୁଜ୍ କଲି ଭଲ ଅଛି ମୋ ରୁମ୍ ସବୁ ପଳେଇଛନ୍ତି ମୁଁ ଏକୁଟିଆ ଅଛି ୱାସରୁମ୍ ଟିକେ ଯିବା ଫ୍ରେଶ୍ ହେଇଯିବା ଶାନ୍ତନୁ ଆସିଲେ ଟିକେ ବାହାରକୁ ଯିବା ଚା ପିଇବାକୁ ତା ମଝିରେ ଆପଣମାନେ ଫ୍ରେଶ୍ ହେଇଯାଆନ୍ତୁ ସକାଳ ହେଲାଣି କମ୍ପାନୀ ଚାଟା ପିଇ ଗଲେ ଏଇ ଚାଟା ପିଅ ଏଇ ଚାଟା ସେଠି ଯେଉଁ ଯା ଚା ପିଇବାକୁ ନ ଶିବୁଆ ସର୍କଲ୍ ଭିତରକୁ ତା ଚାଠୁ ବି ଏଇ ଚାଟା ଭଲ ଏଇଟା ଉଦୟ ହେଉଛି ମୋ ଗାଡ଼ିଟା ଥୁଆ ହେଇଛି ଚା ପିଇକି ଯାଇ କ'ଣ କରିବା ଆଜି କ'ଣ କରିବା ଭାତ ଡାଲି ମିକ୍ସ ଭେଜ୍ କାଲି ଆମ୍ବଟା ଆଜି ନେଇଯାଇଥାନ୍ତେ ଆମ୍ବ ଖଟା କରିଥାନ୍ତି ପାମ୍ପଡ଼ ଅଛି ଡାଲମା କରିବା ଡାଲମା କାହିଁ ପୁଣି କରିବା ଏଥିରେ ପରିବା ଏଥିରେ ବି ପରିବା ଭାତ ଡାଲ ଫ୍ରାଏ ମିକ୍ସ ଭେଜ୍ ଡନ୍ ଚିୟର୍ସ ବାନ୍ଧି ଦିଏ ମୁଁ ବ୍ୟାଚଲର ରଖି କେହି ନାହାନ୍ତି ମିଠା ପିଠା ନାହିଁ ଧୂପ ଦୀପ ନାହିଁ ଏ ପଠେଇ ଦିଲେ ଅରୁଆ ଚାଉଳ ଆଉ ଇଏ ଲଗେଇ କିଶୋର ଏଇ ସକାଳ ଅଗାଧୁଆ ରାକ୍ଷୀ ବାନ୍ଧିଦେଲି କିଶୋର ପଳେଇଲା ଗାଧେଇଛନ୍ତି ନା ମୁଁ ଅଗାଧୁଆ ବାନ୍ଧିଦେଲି ନା ଏଇଟା ଆଗେ ବାନ୍ଧ ଗୁଡି ନହେଲେ ରାଗିବ ଭିଡ଼ିଓ ଦେଖିଲେ ମୋ ରାକ୍ଷୀ ଆଗେ ବାନ୍ଧିଲି ରାକ୍ଷୀ ପୂର୍ଣ୍ଣିମାରେ ଯାହା ହେଇଯାଉ ମୁଁ ଯଦି ବାହାରୁ କୋଉଠି ଆଗେ ରାକ୍ଷୀ ବାନ୍ଧି ଆଇଥିବି ପ୍ରଳୟ ହବ ଘରେ ସବୁ ମୁଁ ବା ମାନେ ପାରାଦୀପରେ ମୋର ମାନେ ପାରାଦୀପରେ ମାମୁଁ ଭଉଣୀ ବାନ୍ଧିବ ମାମୁଁ ଝିଅ ବାନ୍ଧିବ ବଡ଼ବାପା ଝିଅ ବାନ୍ଧିବ ସମସ୍ତେ ରାକ୍ଷୀ ବାନ୍ଧିବ ଗଲା ମୁଁ କିନ୍ତୁ ଆଗେ ଯିବି କଟକ ତା ପାଖକୁ ସେ କଟକରେ ପଢୁଥିଲା ଆଗେ ଯିବି କଟକ ସେ କଟକ ରାକ୍ଷୀ ବାନ୍ଧିବ ତାପରେ ପୁଣି ଆସିକି ପାରାଦୀପ ତାପରେ ସେ ମତେ ପାରାଦୀପ ରାକ୍ଷୀ ଆଉ ଯୋଉ ମାନେ ରହିଲେ ସେ ମତେ ପାରାଦୀପ ରାକ୍ଷୀ ବାନ୍ଧିବ ଆଗେ ସିଏ ବାନ୍ଧିବ ଏ ରାକ୍ଷୀ କାଲି ଏଠି ନେଇଛୁ 200 ଟଙ୍କା ହବା 200 ଟଙ୍କା ଏ ରାକ୍ଷୀ ହବା Oh, det skulle vara lite vart. Ja, det som inte vet att det är man kan inte göra sådär. Ja, och man kan inte vara. Ja, man vet inte vilket som är det. Kan man lägga sig för det? Oh, ja, det kanske var det. Aha, det kanske var det. ହେଇଗଲା ଆମ ବ୍ୟାଚଲର ରାକ୍ଷୀ କମ୍ପ୍ଲିଟ୍ ଆଉ ରାକ୍ଷୀ ପୂର୍ଣ୍ଣିମା ସରିଗଲା ଆମର ପୂର୍ଣ୍ଣିମା ସମାପ୍ତ ଚେସ୍ ମାର୍କେଟ ତ ଆମର ରାକ୍ଷୀ ବନ୍ଧାବନ୍ଧି ସରିଗଲା 5 ମିନିଟ୍ରେ କାହିଁକିନା ଏଠି ତ ଆମର ଭଉଣୀମାନେ ନାହାନ୍ତି ଗୁଡ଼ି ନାହିଁ ଟିକା ଲଗାଅ ମିଠା ଖାଅ ଏତେ ସପନକୁ ରାତି ନାହିଁ ତ ଗୋଟେ ଫୋନ୍ କରିଦେବା ନହେଲେ ସିଏ ବି ସକାଳୁ ମୋତେ 5 ଥର ଖଣ୍ଡେ ଭିଡ଼ିଓ କଲ୍ କରିସାରିଲାଣି ରାକ୍ଷୀ ପିନ୍ଧିକି ଦେଖା ଆକ୍ଚୁଆଲି ସିଏ ଗୋଟେ ରାକ୍ଷୀ ପଠାଇଥିଲା
ସେ ରାକ୍ଷୀଟା ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ସେ ଆଉ ଥରେ ମୋତେ ରାକ୍ଷୀ ପଠେଇଲା, କହିଲା ତୁ ରାକ୍ଷୀ କିଣିକି ପିନ୍ଧି, ସେ ରାକ୍ଷୀ ଆସିଲେ ଆସିବ ନ ଆସିଲେ ନାହିଁ। କହିଲେ ହଉ ଠିକ୍ ଅଛି ମୁଁ କିଣିକି ପିନ୍ଧିଦେବି ଆଉ। ଦେଖେ ରାକ୍ଷୀ ଦେଖେ। ହଁ ଏ ନନ୍ଦୁ ନାହିଁ, ନନ୍ଦୁ ନାହିଁ। ମିଠା ଆଣିନି, ଯାଇକି ବାହାରେ ଖାଇଦେବି। ଆଉ କିଏ ଆଣିବ ଆଜ୍ଞା ମିଠା? ହଁ ଏଇଟା ତୋ ରାକ୍ଷୀ। ଓହ ଗିଫ୍ଟ ଗିଫ୍ଟ ନେବୁ? ଗିଫ୍ଟ ସେଠି ଗିଫ୍ଟ ନେବା ପାଇଁ କାଙ୍ଗାଳିଆ ଭଳିଆ କ'ଣ ହଉଛୁ? चेक योर नोटिफिकेशन। हाँ पठेबी। हाँ हाँ पठेदेवी। मुंडिया मार। सबुबले बुढ़ी न होइके जवान होइके रहिता आयुष्मती बाबा। जाओ गुड्डी काम आम सरीगला। राखी पका बंधाबंधी सरी ताको वीडियो कॉल सार दे गिफ्ट भी ताको दिया गला। गुड्डू नहीं टे फोन करवा। हाँ गाधे सारछु एबे गाधे की राखी बांधिली बा। केने गुड्डी फोन कल तब तते फोन कली आ। हाँ ये किए नगेब ताको थाउ चावल पाल थुआई थाउ कहीं ना एकुटिया अच्छी कौन चावल फाड़ लगे से बांधिदेली राखी। हाँ गुडिया राखी पठे राखी भी एपर्त आसनी तार मुझे पुणी एक्सट्रा राखी किणी आईली। आर्थरक पठेदेला कौन जल्दी पलि आसला एथर कौन पठेला कौन है कि राखीटा एपर्त आसला जमी फोन फोन भी कोरियर वाला किसी कलेनि। मुझे डीटीडीसी ऑफिस भी जाइए से ऑफिस रे मना कले ना तुम पार्सल किसी ना तो ताले कौन हो करचिबा आ कौन तो नातुणी फोन करथिला मुआ फोन कली। आ एठी का संगे कथा होउची मु एगुड़ा गुड्डीर गोटे से आमर भौणी आउ दीटा पठेदेले स्कूल ना मोर छुट्टी अच्छी बा। नंदुर आज ड्यूटी अच्छी जाइए ड्यूटी 2टा बेलू आसो फास्ट शिफ्ट थी। हाँ नवेम्बर मसरे जी जीवी नवेम्बर बेलू आठ पठाऊ ना पठेनी कि
ପଠେଇବୁନି। ନାଇଁ ହଉ ଆଉ ତୁ ଲଞ୍ଚ କଣ ଘରେ ବନଉଛୁ? ରୁମ ରେ ବନାଉ? ହଁ ରୁମ୍ରେ ବନଉଛି। ମାମୁଁ ଘରୁ ଯାଇ ରାକ୍ଷୀ ବାନ୍ଧି ଆଇଲୁଣି? ହଁ ମାମୁଁ ଘରୁ ଯାଇକି ଆସିଲି। ସୋମ ତ ନାହିଁ, ହଉ ତମ ପୁଅ ବାନ୍ଧି ଦେଇଥିଲି ଆଉ। ଆଚ୍ଛା ହଉ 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 ମୁଁ ଯାଅ। ଯାଉଛି ପୂଜା ଦେଇ ଘରକୁ ଯିବି। ହଁ ପଇସା ପଠେଇଛି ମାଆକୁ କହିବୁନୁ। ତୁ କାଇଁ ପଠଉଥିଲୁ? ଜାଣିଲେ ତ ବେଶୀ ସେ ଶୋଧିବ। ଶୋଧିବ। କଣ ପାଇଁ ପଇସା ପଠଉଛୁ? ତୁ ତୁ ମାନେ କଣ ଗୋଟେ ବହୁତ ବଡ ଅଫିସର ହେଇଯାଇଛୁ ତା ସେଥିପାଇଁ ପଠଉଛୁ? ହଁ ପଠାନି, ମତେ ଭଲ ଲାଗେନି। ହେ ତୁ ରଖ ଯା। ପଠାନି ନା, ସେମିତି କରନି ହେଲା, ମା ଶୁଣିଲେ ବେଶୀ ପାଟି ମାଆକୁ କରିବ। କହିବୁନୁ, ତୁ ରଖିଥା ଯା। ହେ, ପଠେଇ ଦେଇଛି, ପଠାନି ନା, ମୁଁ ତାକୁ ବ୍ୟାକ୍ ନା କରିଦଉଛି। ବ୍ୟାକ୍ କରନା, ମୋର ଆଣ। ଆସିବୁ କେବେ? ମୁଁ ନଭେମ୍ବର ବେଳକୁ ଯିବି ଆଉ। ଆସିଲେ ପୁରୀ ଯିବା। ହଉ ହଉ ଯିବା। ହଉ ହଉ ଟାଟା। କହୁଛି ପଠାନି, ସେଇଠି ଥିଲେ କେତେ କଣ ହେଇଥାନ୍ତା। ସିରିୟସ୍ ଭଲ ଲାଗୁନି ଏଠି, ରାତିଟାରେ ଏକା ଏକା ପୁରା ଲାଗୁଛି। ଘର ଥିଲେ ପିଠା ପିଠା ହେଇଥାନ୍ତା, ମିଠା ପିଠା ହେଇଥାନ୍ତା। ଏଠି ପୁରା ଏକୁଟିଆ ଲାଗୁଛି। ଯେତେ ଯାହା ହେଲେ ବି ତମେ ସିଟ୍ ମ୍ୟାନ୍। ସମସ୍ତେ କହନ୍ତି କି ବାହାରକୁ ଆସିଲେ ଫ୍ରିଡ଼ମ୍ ମିଳେ, ଫ୍ରି ମିଳେ, କିନ୍ତୁ ସିରିୟସଲି ମୋ ଲାଇଫ୍ରେ, ମୋ କ୍ୟାରିଅରରେ ମୁଁ 9 ବର୍ଷ ବାହାରେ ରହିଛି ଘର ଛାଡ଼ିକି। ମୋ 5th କ୍ଲାସ୍ରୁ ଆଜି ଯାଏଁ 9 ବର୍ଷରୁ ବେଶୀ ହେଇଯିବ। 5th 6th 7th 8th 9th 10th +2 2 ବର୍ଷ, ବିଟେକ୍ 4 ବର୍ଷ, ତାପରେ 4 ବର୍ଷ ପରେ ଏଠି 3 ବର୍ଷ ହେଇଗଲାଣି। ମାନେ ଛାଡ଼, 14 ବର୍ଷ ହେଇଗଲାଣି ମୁଁ ବାହାରେ ରହୁଛି। 13-14 ବର୍ଷ ହେବ। ପର୍ବପର୍ବାଣିରେ ମୁଁ ଘରକୁ ଯାଏ, ବହୁତ ହଷ୍ଟେଲରେ ରହିଲା ବେଳେ ମୁଁ ଯାଇପାରେ ନା ଘରକୁ। କିନ୍ତୁ ଯେତେବେଳେ ବିଟେକ୍ ବେଳେ ଯେତେବେଳେ ଯାଇପାରୁଥିଲି, ସ୍କୁଲ ବେଳେ ଯାଇପାରୁନଥିଲି, +2 ବେଳେ ବି ଯାଇପାରୁନଥିଲି, ବିଟେକ୍ ବେଳେ ଟିକେ ଚାନ୍ସ ମିଳୁଥିଲା ଆମ ଝିଅକୁ, ସେ 4 ବର୍ଷ ହିଁ ଯାଇଛି। ମାନେ ହଁ, ଏଇଟା ସତ, ବାହାରେ ଫ୍ରିଡ଼ମ୍ ମିଳେ। ବାହାରେ ତମ ଇଚ୍ଛାରେ ବୁଲିପାରିବ, ତମ ଇଚ୍ଛାରେ ପଇସା ଖର୍ଚ୍ଚ କରିପାରିବ, ତମ ମନର ରାଜା। କିନ୍ତୁ ଗୋଟେ ଟାଇମ୍ ଆସେ ନା ଯେତେବେଳେ ବାଧେ ବହୁତ। ଏଇ ପର୍ବପର୍ବାଣି, ଏଇ ଗଣେଶ ପୂଜା ହଉ, ରାକ୍ଷୀ ହଉ, ଯାହା ବି ହଉ, ସେ ଟାଇମ୍ଟା ଟିକେ, ମୁଁ କ'ଣ ମୋ ଜାଗାରେ କେତେ ବଡ଼ ବଡ଼ ମୁହାର ଥିବି, ସେମାନେ ବି ଇମୋସନାଲ୍ ହେଇଛନ୍ତି। ମୋତେ ଭଲ ଲାଗୁନି, କାହିଁକିନା ରାକ୍ଷୀଟା, ଗୁଡ଼ିଟା ବି କାଲି ଏମିତି ଷ୍ଟାଟସ୍ ଦେଇଛି, ମୋତେ ଭଲ ଲାଗୁଛି ସେଥିପାଇଁ। ଠିକ୍ ଅଛି, ମମି ବି ଫୋନ୍ କରୁଛି ବାର ବାର। ମମି ସହିତ ବି କଥା ହେବାର ଅଛି। ତା ଆଗରେ ଏମିତି ଇମୋସନାଲ୍ ହେଇଗଲେ ସେ କାନ୍ଦି ପକାଇବ। ଫ୍ରେଶ୍ ଫ୍ରାଶ୍ ହେଇ ତାକୁ ଫୋନ୍ କରିବାକୁ ପଡ଼ିବ, ଜେଣ୍ଟଲମ୍ୟାନ୍ ଭଳିଆ। ହଁ କହ, କ'ଣ କରୁଛୁ? ତା ସାଙ୍ଗରେ ମଜାମସ୍ତିରେ କଥା ହେବାକୁ ପଡ଼ିବ, କାହିଁକିନା ସିଏ ସେମିତିରେ ରାକ୍ଷୀଟା ପହଞ୍ଚିନି ବି, ସେ ଏତିକି ୱରିଡ଼୍ ଅଛି। ଏବେ ମୁଁ ଏମିତି ଖାଲି ଟିକେ ଆଖି ନାଲି କ'ଣ ଟିକେ ଦେଖିଦେବ, ସେ କାନ୍ଦି ପକାଇବ ବହୁତ ଜୋରରେ। ଗୁଡ଼ି ବି କାନ୍ଦୁଛି କାଲି, ସେ ଜାଣିଥିବ, କାରଣ ସେ ବ୍ଲଗ୍ ଦେଖିଛି ତାର। ଗୁନୁ ବି କହିଲେ ନା ଏବେ ଜଷ୍ଟ କି ସେ ଗୁଡ଼ି ବହୁତ ମନ ଦୁଃଖ କରୁଥିଲା। 2 ବର୍ଷ ହେଲା ବାନ୍ଧି ପାରୁନି ରାକ୍ଷୀ। ଆର ବର୍ଷ ଭାଇ ଯାହା ବି ହେଇଯାଉ ମୋତେ ଘରକୁ ଯିବାର ଅଛି। ଛାଡ଼, ମମି ସହିତ ମୁଁ କଥା ହେଇଯାଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଧୀରେ ଧୀରେ ଆରାମ ସେ ପକାଅ। ରୋଷେଇ ଘର ପୁରା ଅବସ୍ଥାରେ ନାହିଁ ଆଉ, ରୋଷେଇ ଘର ଅବସ୍ଥାରେ ନାହିଁ। ଥିବ ହବ ଆଉ ଥରେ ସଫା ହବ। ମୋତେ ବି ଆଜି ପୁରା ଜ୍ୱର ଫର ହେଇ, ସେଥିପାଇଁ ଥଣ୍ଡା ହେଇ, ସେଥିପାଇଁ ମୁଁ ବି ଆଉ ପେସେନ୍ସ ନାହିଁ ଏତେ ଜିନିଷ କରିବାକୁ। ଶାନ୍ତନୁ ତାର ଏକୁଟିଆ ସେ କ'ଣ ଭାଜି ସାରିଲେ। ଗୋଟେ କୋବି ଖାଇବି। ବସିବା। ଆଳୁ ଛାଣୁଛ?
ବତୁରା ହେଇଛି। ଆଉ ଥରେ ସଫା ଆଜି କରିବାକୁ ପଡ଼ିବ, ସମ୍ଭବ ନୁହଁ। କହୁଥିଲି ମୋତେ ଥଣ୍ଡା ହେଇଛି, ଏମିତି ଥଣ୍ଡା ହେଇଛି ବିଲିଭ୍ କର, ମାନେ ପୁରା ମୁଣ୍ଡଠୁ ପୁରା ଅଣ୍ଟା ଯାଏ ଅବସ୍ଥାରେ ନାହିଁ, ପୁରା ଏତେ ଜୋରେ ପେନ୍ ହେଉଛି ମୋର କହିହେବନି। କାଲି ଆଜି ଗୋଟେ ଦିନ ରେଷ୍ଟ ନେବି, ଯଦି କାଲି ପୁଣି ଡ୍ୟୁଟି ଅଛି। ମୁଁ ଅଲରେଡ଼ି କାଲି ଗୋଟେ ଛୁଟି ନେଇଯାଇଛି, ଆଉ ଏଇ ମାସରେ ଆଉ ଛୁଟି ନେବାକୁ ବି ଚାହୁଁନି, କାରଣ ଓଟି ଫୁଟି ଆମର ବନ୍ଦ ହେଇଯାଇଛି, ପୁଣି ସାଲାରୀ ଡାଉନ୍ ହେଇଗଲା। ତାପରେ ଆଉ ଏକ୍ସଟ୍ରା ଛୁଟି କରିବାକୁ ବି ଚାହୁଁନି। ଭାବୁଛି ଟିକେ ଗଡ଼ପଡ଼ ହେଇଯିବି, କାରଣ ସବୁ ରାକ୍ଷୀ ଫାକ୍ଷୀ କାମ କାର୍ଯ୍ୟକ୍ରମ ତ ସରିଲା। ସାଣ୍ଟୋ ଆସିଲେ ତାର ଗାଧୁଆ ଗାଧି ସାରି ରାକ୍ଷୀ ମିଳିଥିବ। ତାପରେ ଗୁଡିଏ ମୋର ସେପଟେ ଅନେଇକି ବସିଛି, କେତେବେଳେ ସାନ ଭାଇ ଆସିବ ରାକ୍ଷୀ ବାନ୍ଧିବ, ଭିଡ଼ିଓ କଲ୍ ତାକୁ କରି ଦେଖିବ। ତମେ ତମର ସାଣ୍ଟୋକା ଆଇଲେ କହିବ ଠାକୁର ଟିକେ ପୂଜା କରିଦେବ। ହଁ ସେ ଗାଧେଇ ଠାକୁର ପୂଜା କରିଦେବ, ରାକ୍ଷୀଟା ବାନ୍ଧିଦେବ ହେଲା। ଖାଇଲା ବେଳକୁ ମୋତେ ଉଠେଇବ, ମୁଁ ଯାଉଛି ଶୋଇବି ନା କ'ଣ କହୁଛ? କରିଦିଅ ତାର ଯାହା ରାତିରେ ଦେଖିବା, ମୁଁ ମଟ ତରକାରୀ କରିଦେବି ଆଉ। ଏବେ ଆଉ ପେସେନ୍ସ ପାଉନି ମୋର, ଆଉ ଶୋଇବି। ସେ ଆସିଲେ ମୋତେ ଉଠେଇ ଦେବେ 3ଟା 3:30 ବେଳକୁ। ଅଲରେଡ଼ି 2ଟା ହେଇଗଲାଣି, ଘଣ୍ଟା 1.5 ଘଣ୍ଟା ଟିକେ ଗଡ଼ପଡ଼େ। କାଲି ରାତି ସାରା ଭଲସେ ନିଦ ହେଇନି, ଆଜି ସକାଳୁ ଶୁଆ ହେଇପାରିଲାନି। ହଁ ହଁ ତେଜପତ୍ର ଗ୍ରାଇଣ୍ଡିଙ୍ଗ ହୁଏ। ତାପରେ ଗୁଟି ରାକ୍ଷୀ ପଠେଇଥିଲା, ସେ ରାକ୍ଷୀ ଏବେ ଆସିକି ପହଞ୍ଚିଲା। ଏଇ ରାକ୍ଷୀଟା ଏଇଟା ତା ଦେହରେ ଆକ୍ଚୁଆଲି ବାବା ଲେଖିକି ପଠେଇଛନ୍ତି। ବାବା ସେଥିରେ ନା ତାଙ୍କ ଫୋନ୍ ନମ୍ବର ଲେଖିଛନ୍ତି ନା ମୋ ଫୋନ୍ ନମ୍ବର ଲେଖିଛନ୍ତି, ଲେଖିନାହାନ୍ତି। ସେ ଲୋକଟା ବି କାଲି ଆସି ଡାକିଛି, କିଶୋର ଭାଇ ଶୋଇଛି, କିଶୋର ଭାଇ ଆଉ ଶୁଣିନି। ସେ ଲୋକଟା ପୁଣି ଫେରିକି ପଳେଇଛି, ସେ ପୋଷ୍ଟାଲରୁ ଯିଏ ଆସିଥିଲା ଏ ପୁଣି ଫେରିକି ପଳେଇଛି। ଆଜି କେମିତି କ'ଣ ପଚାରି ଉପରକୁ ପଳେଇ ଆସିଛି। ତାପରେ ପଚାରିଲା ସ୍ମୃତିରଞ୍ଜନ ଚୌଧୁରୀ, ତାପରେ ଶାନ୍ତନୁ ଭାଇ ଡାକିଲା, କହିଲା ଦେଖିଲ ତମର ପାର୍ସଲଟା ହେଇଛି କି? ମୁଁ କହିଲି ହଁ ଆସିଥିବ, ମୋ ରାକ୍ଷୀଟା ଆସିଥିବ। ଗଲାବେଳକୁ ରାକ୍ଷୀ ପାର୍ସଲ ଆସିଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ରାକ୍ଷୀଟା ଆଣିକି ଆସିଲି ପାର୍ସଲ। ଆଉ ଗୁଡ଼ି ଏବେ ଟିକେ ଖୁସି ହେଇଛି, ମମି ବି ଖୁସି ହେଇଛି, ରାକ୍ଷୀଟା ପାଇଗଲେ। ନାହାନ୍ତି, ମୋତେ ଭଲ ଲାଗୁନି। A few moments later, 2,000 years later, one eternity later. ପାଗ ଦେଖ, ଏଇଟା ହେଲା ବାଙ୍ଗାଲୋରର ବର୍ଷା ପାଗ। ମେଘ ପୁରା ଢାଙ୍କି ରହିଛି, ବର୍ଷା ପୁରା ନାଚୁଛି। ଇଏ ସବୁ ପେଟ ଫୁଲ କରି ଗଛ ଗଛ ଦେଖିଥାଏ। ଏ ବୁଢ଼ା ଗୋଟେ ଜିନିଷ ଦେଖ ଉଠୁଛି, ସେଇଟା ତ ମୁଁ ଆଜି ମମିକି ଦେଖୁଥିଲି ଉପରଟା। ଗୋଟାଏ ଗଲା ବର୍ଷ ସବୁ ଗଲି ଏଇ ଜାଣି ଶୁଣି ଦେଖ ଓଦା ହେଉଛନ୍ତି ବର୍ଷାରେ, କାରଣ ଜ୍ୱର ହେବ, ଡ୍ୟୁଟି ଯିବେନି। ଏଇଟା ତାଙ୍କର ମାନେ ଗୋଟେ ପ୍ଲାନ୍। ହଁ ଆମେ ଜାଣିଛୁ ତମେ କାହିଁ ଓଦା ହେଉଛ। ମେଡ଼ିସିନ ବାହାନାରେ SLB ମାର୍ଟ ଯିବ, କହିବ ମେଡ଼ିସିନ ଆଣିବାକୁ ଯାଉଛି, SLB ମାର୍ଟ ଯିବେ। ପ୍ଲାନିଂ ଏଇଆ ହେଲା। SLB ମାର୍ଟ ଦେବ ଦେଖିକି ଆସୁଛନ୍ତି। ଡ୍ରାଗୁଲା ଫାଇନାଲି ଏବେ ଆସିଲି ରେ ମେଡ଼ିସିନ ନେବାକୁ। ଶୋଇ ପଡ଼ିଥିଲୁ, ତାପରେ ଦେହ ସତରେ ସିରିୟସଲି ଖରାପ ହେଇଯାଇଛି। ଜୋରରେ ଜ୍ୱର ଲାଗୁଛି ମୋତେ, ପୁରା ଭାବୁ ଜ୍ୱର ହିଁ ହେଇଯାଇଛି। ଆଉ ଏରା ମମି ଜାଣିଲେ ଦେଖିବା ପୁରା ଟେନସନ୍ ହେବ, ସେଥିପାଇଁ ମିଛ ଜ୍ୱର ଆଉ। ସେ ଜାଣିବ ଭାରି ଟେନସନ୍ ହେବ, ଭାରି ଗେଗେ ହେବ। ये कर मेडिसिन कर, ड्यूटी जाना, ये करना से करना। ଏବେ ଛୁଟି ବନ୍ଦ ହେବା ପଟୁ ଆଉ ଛୁଟି ଫୁଟି କରିବାକୁ ଇଚ୍ଛା ନାହିଁ। ମେଡ଼ିସିନ ଖାଇକି ଦେହ ପାଇଁ ଠିକ୍ ହେଇଛି, ଆଉ ଡ୍ୟୁଟି ପଳେଇବା କଥା। ହଁ ହେଉଛି, ଦେଖିବା ରୁମ୍ରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
କଂଗ୍ରେସ ତାର ମୁସଲିମ ପୁରା ଭଲ ତମର କଂଗ୍ରେସ ନା ବିଜେପି? ତମର କଂଗ୍ରେସ ନା ବିଜେପି? ଆଦାମୀ କଣ କଣ ତମର ଆଦାମୀ? ଯେମିତି ରାହୁଲ ଗାନ୍ଧୀ ହେଲା ସିଏମ ପ୍ରାଇମ ମିନିଷ୍ଟର ତାପରେ କହିଲା ରାହୁଲ ଗାନ୍ଧୀ କିଏ ନା ଶହୀଦ ରାହୁଲ ଗାନ୍ଧୀ ଆମ ପାଇଁ ଶହୀଦ ହେଇଛନ୍ତି। ତାଙ୍କର ଅଛି ଗୋଟେ ତାଙ୍କ ସେପଟେ ଯିଏ ବୋତଲ ନେଇ ଯାଉ ତ ଇଏ ଗିଲାସ ଦଉଥିବେ ନା ଯିଏ ବୋତଲ ନା କଣ ଭାଇ ଯିଏ ବୋତଲ ଦଉଥିବ ତମେ ଗିଲାସ ଦଉଥିବ। ଏଇ ଲାଇଟଟା ଦେଇଦେଲୁ ବିଜେପି ନା ବା ଇଏ ସ୍ୱାଧୀନ ପ୍ରାର୍ଥୀ ଗୁଡା ଠିଆ ହନ୍ତିନି ଅଲଗା ଅଲଗା ଚିହ୍ନ। ତମ ଭାଇ ଠିଆ ହଉନ ରାହୁଲ ଗାନ୍ଧୀ ସମର୍ଥନ କରିବ କୋଉଠି କାରାବଳି ହଁ ଲୋକ ପ୍ରତିନିଧି ଠିଆ ହେବି ବା ମୁଁ ଆଜି ପୁରା ଉଠିଲା ବେଳକୁ ଗୋଟେ ଚାଲିଛି ପୁରା ବାଇଟ୍ ଚାଲିଛି ଆଉ ରାହୁଲ ଗାନ୍ଧୀ ପେପରଟା ଧରି ଆରେ ସିଏ କଣ କହୁ ଜାଣିବ ନା ତାର କହିବା ହିସାବରେ ଇଲେକ୍ସନ କମିଶନ ମାନେ ଏଇ ଯୋଉ ଆମର ଇଭିଏମ ଆମର ଯୋଉ ଭୋଟିଂ ହ୍ୟାକ୍ କରିକି ସେ ମୋଦି କି ଜିତଉଛି ତୁ ଏଇ ଯୋଉ ଇଏରେ କର୍ଣ୍ଣାଟକରେ ଆମେ ଅଛୁ କର୍ଣ୍ଣାଟକରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହଁ କେମିତି ଜିତିବ? ଏପଟେ ମେସିନଟା ଠିକ ଥିଲା ଟାଇଟ୍ ଦେଖିଲ କଣଟା ଭାଇ କେତେ ଘଣ୍ଟା ଆଜି ପଇଛି କେତେ ଖାଇବା ପଇଛି ଏ ତ ଭାଉଜ ଭିଡିଓ ଦେଖିଲା କହିଲା ତାର ଟିକେ ଲେନ୍ଥଟା କମେଇ ଦିଅ। କୋଉ ଲେନ୍ଥ ମାନେ ଭିଡିଓ ବହୁତ ଲମ୍ବା ହେଇଯାଉଛି। ଆଉ ଭିଡିଓ ଷ୍ଟାର୍ଟିଂ ଭିଡିଓଟା ନାଇଁ ଭିଡିଓଟା କେଡା ମୁଁ 22 ଦେଖିଥିଲି 22 ମିନିଟ୍ 22 ମିନିଟ୍ ଷ୍ଟାର୍ଟିଂ ଭିଡିଓ ଅବଭିୟସଲି ହବ। ନାଇଁ ମୁଁ ତ ପୁରା ଦେଖିଥିଲି ମୋର ମୁଁ ବସିକି ଇଏରେ ପୁରା ବଢିଆ ସେ ଇଏରେ ଦେଖୁଛି ମୋର ମୁଁ ଜାଣିନି କେତେ ମିନିଟ୍ ହେଇଛି ବୋଲି ନା ଭିଡିଓ କମ୍ ମୁଁ କରେ ମୁଁ 12 ମିନିଟ୍ 15 ମିନିଟ୍ ଦେଖ ଭାଇ ଯୋଉ ଦିନ କଣ୍ଟେଣ୍ଟ ମିଳିବ ହେଲା ସେଦିନ ଭିଡିଓ ବଡ ହି ହବ ହେଲା ଆଉ ଯୋଉଦିନ କଣ୍ଟେଣ୍ଟ ମିଳିବ ସେଦିନ ଭିଡିଓ ଛୋଟ ହବ। ଆଉ ଗୋଟେ ଦିନ କଣ୍ଟେଣ୍ଟ ବନେଇବାକୁ ପଡେ ଯେମିତିକି ଆଜି ଆମେ ଏଠି ବସାନ୍ତୁ ନେଇକି ବସିକି ବନଉଛୁ କଣ୍ଟେଣ୍ଟ ବାହାଘର କେବେ ହବ? ଆର ବର୍ଷ ସିଓର ତ ଭାଇ ଏଠି ଭିଡିଓରେ ରହିଲା ବ୍ଲଗରେ ପଡିବ ସତ କଥା। ପାଚିଗଲାଣି ଚୁଟି ପାଚିଗଲାଣି ଝଡ଼ିଆ ଯାଏଁ ୱେଟ୍ କଲାଣି ହେଲା ଝଡ଼ିଆ ଯାଏଁ ୱେଟ୍ କଲାଣି ଝଡ଼ିଲେ ଗଲା। ସେ ଆଜି କହିଛନ୍ତି ଭାଇ ବ୍ଲଗରେ କହିଛନ୍ତି ଏଇ ଭିଡିଓଟା ମୁଁ ଆର ବର୍ଷ 9 ତାରିଖ 9 ତାରିଖ ଦିନ ମୁଁ ଦେଖେଇବି ମାଉସୀ ମତେ ପଠେଇବି ମାଉସୀ ଦେଖ ମୋ ପୁଅ 9 ତାରିଖ କହିଥିଲେ ବାହା ହେବି ବୋଲି ପ୍ରତିଶ୍ରୁତି ଦେଇକି ଆଇଛନ୍ତି ଗାଈ ବାଛୁରୀ ସବୁ ଧରିକି ଯିବ କହିବେ ଯେ କୋଉଠି ଟେକିବେନି କାହାକୁ ଭଲ ପାଉଛୁ କହୁନ ନହେଲେ ମୋ ମମି ସେଥିରେ ପାରଙ୍ଗମ ମୋ ମମି ଉଠେଇ ଆଣିବ ଏତେ ବାଟ କହିଲେ ମୋ ମମି ଭୁକ ପକେଇ ପାରିବନି ଓଡ଼ିଶା ଭିତରେ କୁହ ମୋ ମମି ସତରେ ବାହାଘର କରିଦବ ଯୋଉଠି ଦେଖ ଆରେ ଉଠେଇବା କଥା କହୁଛୁ ଡାଡି ବାହାଘର କଣ ଏଇ ଉଠା ଉଠି ଆମେ ସେ ଉଠା ଉଠି ଜିନିଷ କରିବୁ ଆରେ ନାଇଁ ଉଠା ନାଇଁ ଭଲ ଗୋଟେ ଶୁଣ ଏ ଶୁଣ ଠିକ ଅଛି ଗୋଟେ ଇଏ କଣ କହିଲ ମାନେ ଏମିତି କହୁନି ଖରାପ ନୁହଁ କିନ୍ତୁ ଭଲ ଝିଅଟେ ହେଲା ଟିକେ ଖାଲି ମେଣ୍ଟାଲି ଡିଷ୍ଟର୍ବ ହେଲା ନା ମେଣ୍ଟାଲ ଡିଷ୍ଟର୍ବ ନ ଦରକାର କିନ୍ତୁ ବଢିଆ ଝିଅଟେ ମାନେ ଏମିତି ନାଇଁ କି ମାନେ କଣ ସେମିତି ହବନି ମାନେ ଟିକେ ମେଣ୍ଟାଲି ଡିଷ୍ଟର୍ବ ମାନେ ଏଜୁକେଟେଡ ମାନେ ଇଞ୍ଜିନିୟର ନାଇଁ ଇଞ୍ଜିନିୟର ନୁହଁ ମାନେ ଭଲ ଝିଅଟା ମାନେ